ଏଇ ନିଅ ତମ ଫାଇଲ। ପୁଅ, ଗ୍ୟାସ ବାଲା ଆସିଛି। ହଁ ବାପା। ତା ପଇସା ଦେବାକୁ ପଡିବ। ନିଅ। ଆରେ ଭାଇ, କଲେଜରେ ଫିସ୍ ନେବେ। ଆରେ ହଁ, ମୁଁ ଭୁଲି ଯାଇଥିଲି, ନେ ନେ। ପୁଅ, ମୁଁ ମାର୍କେଟ ଯାଉଛି। ହଁ ମା। ମୋର କିଛି ଜିନିଷ ଆଣିବାର ଅଛି, ମତେ 1000 ଟଙ୍କା ଦେଇଥା। ସେଇଠି ପର୍ସ ଅଛି, ନେଇଯାଅ। ଆରେ, ଘରର ସବୁ ଟିକେ ତମେ ନେଇଛ ନା କଣ? କଣ ଚାହୁଁଛ ତମେ? ଆରେ, ମୁଁ କହୁଛି କି ବାପାଙ୍କ ପେନସନ ମିଳୁଛି, ସମସ୍ତଙ୍କ ଖର୍ଚ୍ଚ ସମସ୍ତେ ସମ୍ଭାଳନ୍ତୁ। କଣ ଜାଣିଛ ତମେ ମୋ ବାପା ମାଙ୍କ ବିଷୟରେ? କଣ କହିବାକୁ ଚାହୁଁଛ? ଆରେ, ଆମେ ଏତେ ପଇସା କୋଉଠୁ ଆଣିବା? ପୁଅ ପଢିବା ପାଇଁ ବଡ କଲେଜରୁ ଲେଟର ଆସିଛି। ତମେ ଜମା ଚିନ୍ତା କରନି, ଆମ ସେଇ ଜମିଟା ମୁଁ ବିକି ଦେଇଛି ଆଉ ସେଇ ପଇସାରେ ଆମ ପୁଅର ସେଇ କଲେଜରେ ଆଡମିସନ କରିବା। ଏତେ ପଇସା ଦେଇ ତମେ ଲାପଟପ ଆଣିଲ? ଆମର ଆଉ ଭଲ ପାଠ ପଢୁ, ଆମ ନାଁ ରଖୁ। ଆମେ ଖାଇତେ ନ ପାଇଲେ କଣ ହେଲା? ମୁଁ ଏଇଆ କହିବାକୁ ଚାହୁଁଛି କି ଯଦି ବାପା ମା ମତେ 25 ବର୍ଷ ପାଳିଲେ, ବଡ ମଣିଷ କଲେ, ପାଠ ସାଠ ପଢେଇଲେ, ଯଦି ତାଙ୍କର କିଛି ପ୍ରୋବ୍ଲେମ ହେଲାନି, ମୁଁ ତାଙ୍କୁ ପାଳିବାରେ, ତାଙ୍କ ଖର୍ଚ୍ଚ ଉଠେଇବାରେ କଣ ପ୍ରୋବ୍ଲେମ ରହିଲା?